ନମସ୍କାର, ଶୁଭ ସକାଳ। ସୋନିଆ ଇନଫୋ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିଧିବିଧାନ ବିଷୟରେ କିଛି ଓଡ଼ିଆ ଘରର ଭିତିରି କଥା। ତ ଭିଡ଼ିଓ ଗୁଡ଼ିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟି ବଟନ୍ ଦବାନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ଏବଂ ମୋ ଚ୍ୟାନେଲରେ ପୁରୁଣା, ତାହେଲେ ସେମାନେ କେବଳ ଗୋଟିଏ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏପ୍ରିଲ 1କୁ ବକାଙ୍କ ଦିବସ କୁହାଯାଏ କାହିଁକି, ଶିବଙ୍କ ଉପରେ କାଳୀ ଦଣ୍ଡାୟମାନର ରହସ୍ୟ କଣ। ଆଗେ ଏପ୍ରିଲ 1 ତାରିଖରୁ ନୂତନ ବର୍ଷର ଆରମ୍ଭ ହେଉଥିଲା, କିନ୍ତୁ 1564 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ଜଣେ ରାଜା ଜାନୁଆରୀ 1 ତାରିଖରୁ ବର୍ଷ ଆରମ୍ଭ ପାଇଁ ନିର୍ଦ୍ଦେଶ ଜାରି କଲେ। କେତେକ ଲୋକ ଏହି ପରିବର୍ତ୍ତନକୁ ଗ୍ରହଣ କରିନେଲେ ଓ କେତେକ ଲୋକ ଏହି ପରିବର୍ତ୍ତନକୁ ଗ୍ରହଣ କରିପାରିଲେ ନାହିଁ। ସେମାନେ ପୂର୍ବପରି ଏପ୍ରିଲ 1କୁ ନୂତନ ବର୍ଷ ବୋଲି ପାଳନ କଲେ। ଫଳସ୍ୱରୂପ ରାଜାଙ୍କ ଅନୁଗତ ଲୋକଙ୍କ ଦ୍ୱାରା ବିଭିନ୍ନ ଉପାୟରେ ଠକାମିର ଶିକାର ହେଲେ। ପ୍ରତିବାଦ କରିବାରୁ କେହି ଶୁଣିଲେ ନାହିଁ। ଏହି ଘଟଣାର ପରଠାରୁ ଏପ୍ରିଲ 1କୁ ପକାଙ୍କ ଦିବସ ବୋଲି କୁହାଯାଏ। ଏବେ ଜାଣିବା ଶିବଙ୍କ ଉପରେ କାଳୀ ଦଣ୍ଡାୟମାନର ରହସ୍ୟ କଣ। ଯେତେ ସବୁ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ରହିଛି, ତାହା କାଳ୍ପନିକ କିମ୍ବା ମନଗଢ଼ା ନୁହେଁ। ପ୍ରତି କ୍ଷେତ୍ରରେ କିଛି ନା କିଛି ରହସ୍ୟ ଲୁଚି ରହିଛି, ତାହା ବୈଜ୍ଞାନିକ ହୋଇପାରେ। ସେହିପରି କାଳୀ ମୂର୍ତ୍ତି ମଧ୍ୟ ରହସ୍ୟପୂର୍ଣ୍ଣ। ଶିବ ଓ କାଳୀ ଜଣେ ବ୍ରହ୍ମସ୍ୱରୂପ ଓ ଅନ୍ୟ ଜଣେ ମାୟା ସ୍ୱରୂପିଣୀ। ବ୍ରହ୍ମ ମାୟା ଶକ୍ତି ହେଲେ ସଂସାରରେ ଗୋଟିଏ କାମ ହୁଏ। କାଳୀ ପୂଜା ହେଉଛି କର୍ମବାଦର ପୂଜା। ତେଣୁ ଶିବଙ୍କ ଉପରେ କାଳୀ ବିଦ୍ୟମାନ, କାରଣ ଶକ୍ତି ବିହୀନ ଶିବ ଶବ ଅଟନ୍ତି। ଏହା ଥିଲା ଫ୍ରେଣ୍ଡସ୍ ଆଜିର ଓଡ଼ିଆ ଘରର ବିଧିବିଧାନ ବିଷୟରେ ଭିତିରି କଥା। ହୁଏତ ଆପଣ ଜାଣିନଥିବେ। ତ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇବାକୁ ଜମା